ମୁଁ କହୁଛି ଏ ବାହାଘର ହେଇପାରିବନି। ମୁଁ ପଛେ ବେକରେ ପଥର ବାନ୍ଧି ନଈକୁ ଡେଇ ପଡ଼ିବି, ହେଲେ ଏପରି ଗୋଟେ ଘୋଡ଼ା ମଧୁଆକୁ ମୁଁ କେବେ ବି ବାହା ହେବି। ତମେ ତ ଘର କୋଣରେ ବସିବା କଥା, ତମେ କାଇଁ ମଜା କରୁଥିଲ? ତମର ବଡ଼ ଭାଇ ଅଛି, ସେ ତାର ବୁଝାସୁଝାରେ କାମ କରିବନି କ'ଣ? ଅକ୍ଷୟ କହୁନୁ, ମୁଁ କହୁଛି ଏ ବାହାଘର ହବ। ସବୁ କଥା ଦେଖି ସାରିଲା ପରେ, ସବୁ କଥା ଜାଣି ସାରିଲା ପରେ କେମିତି ତମେ ଏକଥା ଚିନ୍ତା କରିପାରୁଛ? କୋଉ ଭାଇ କ'ଣ ଭଉଣୀର ବାହାଘର ଏମିତି ଗୋଟେ ଘୋଡ଼ା ମଦୁଆ ସାଙ୍ଗରେ କରିପାରେ? ନା ପାରେ ନା, ମୁଁ ବି ପାରିନଥାନ୍ତି, ହେଲେ ସିରିଆ ଡ୍ରାଇଭର କଥା ଶୁଣି ସାରିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଇଛି। ଆଜି ତୋର ବାହାଘର ନହେଲେ ହୁଏତ କେତେବେଳେ ତା ସାଙ୍ଗରେ ତୁ ପଳେଇଯିବୁ। ତମେ କୁହ କୋଉ ଗୁଣରେ ସେ ଡ୍ରାଇଭର ଅପେକ୍ଷା ଏ ମଦୁଆଟା ତମ ଆଖି ଆଗରେ ଦାମୀ ମଣିଷ। ଗୋଟେ ଡ୍ରାଇଭରକୁ ବାହା ହେଇଥିଲେ ତମର ମାନ ସମାନ ଚାଲି ଯାଇଥାନ୍ତା, ହେଲେ ଏଭଳି ଗୋଟେ ଘୋଡ଼ା ମଦୁଆକୁ ବାହା ହେଲେ ଏ ତମ ମାନ ସମାନ ଏତେ ବଢ଼ିଯିବ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଏଇ ରଜ ସାଙ୍ଗରେ ତୋର ବାହାଘର ହବ? ମୁଁ ବାହା ହେବିନି। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲେ ମର୍ଡର କରିଦେ, ବୋତଲ ଭାଙ୍ଗି ତ ପେଟରେ ପୁରେଇ ଦେବେ। ମୋ ସ୍ତ୍ରୀ ତୋ ସ୍ତ୍ରୀ ସେ ହେଇନାଇ ହେଇନି ହବାକୁ ଆଉ କେତେ ସମୟ ବାକି ଅଛି? କ'ଣ ଝିଅଟା ଆଗ ରାଜି ହଉ। ଠିକ ଠିକ କହିଛ ମାମୁ, ସେ ଝିଅ ମତେ ବାହାକୁ ରାଜି ନ ହେଇପାରେ ମୁଁ ବେଶ ସମୟ ୱେଟ୍ କହିପାରିବିନି। ତମ ଭଉଣୀ ପଚାର ସେ ମତେ ବା ହବ କି ନାହିଁ। ମୁଁ ବେଦପୁର ଯାଉଛି, ଏ ଖବରଟା ମାମୁଙ୍କ ହାତରେ ମୋ ପାଖକୁ ପଠେଇଦେବ। ଅଖାଇ ହଁ କହିଲେ ବେଦପୁରରେ ବସିବି, ନା କହିଲେ ସିଧା ବେଦପୁର ଉଠି ମଦ କାଉଣ୍ଟରରୁ ଚାଲି ୱେଟ୍ କରିପାରେ। ତୁ ଗଲୁ ଦାଦା, ତମେ ବ୍ରାହ୍ମଣ ବାରିକ ବେଦୀ ପାଖକୁ ଡାକ, ମୁଁ ତାକୁ ସାଙ୍ଗରେ ନେଇଯିବି। ଅକ୍ଷୟ ତୁ ତ ଭଉଣୀଟେ ବୁଝାସୁଝା କରୁଥା, କାରଣ ଇଏ ବାହାଘର ବୋଲି ଶୁଭ ଦିନରେ ଏମିତି ଜବରଦସ୍ତ ଠିକ ନୁହେଁ। ଠିକ ଅଛି, ମୁଁ ଯାଇ ଦେଖେ ସେ ବେଦିକି ଗଲା କି କୋଉଠି ପଇଲା। ହଉ ଦାଦା। ବେଦୀ ଉପରକୁ ଚାଲ। ନାଇଁ ମୁଁ ସେ ମଦୁଆକୁ ବାହା ହେବିନି। ତମେ ତୁ ସେ ସିରିଆ ଡ୍ରାଇଭରକୁ ବାହା ହବୁ? ସିରିଆ ଡ୍ରାଇଭରକୁ ବାହା ହବୁ ନାଇଁ, ସିରିଆ ଡ୍ରାଇଭରକୁ, ସିରିଆ ଡ୍ରାଇଭରକୁ ବାହା ହବୁ, ସିରିଆ ଡ୍ରାଇଭରକୁ ମାରି ଦେ। ତମେ ଗଲି ଭାଇ, ମରି ଯା ତୁ, କହୁ କଥା ରାଜିର ନାହିଁ, କହ ରାଜିର ନାହିଁ, କହ। ମୁଁ ରାଜି। ଚୁପଚାପ ସୁନା ପିଲାଟି ପରି ବେଦୀ ଉପରକୁ ଚାଲ। ଭାଇ ବୟସର ଦାବି ନେଇ ଗୁରୁଜନର ଦ୍ୱାହି ଦେଇ ତମେ ଆଜି ତମ ଭଉଣୀ ବେଳାର ସବୁ ସ୍ୱପ୍ନକୁ ସବୁ ଇଚ୍ଛାକୁ ନିଜ ହାତରେ ଶେଷ କରିଦେଲ ନା? କିନ୍ତୁ ତମ ନିଜ ମନକୁ ଚାହିଁ ଭୁଲ ଠିକ ରଙ୍କ କଷି ତମେ ଦେଖିବ ଭାଇ, ତମେ କେବଳ ଭୁଲ କରିବାକୁ ଯାଉଛ, ଭୁଲ। ଏବେ ଚାଲ କୋଉଠିକି? ଅର୍ଗଳି ପାଖକୁ। ଅର୍ଗଳି ଭିତରେ ମୁଣ୍ଡଟା ରଖି ତମ ଗେଲା ଭଉଣୀଟା ବଳି ପଡ଼ିବାକୁ ଯାଉଛି ଯେତେବେଳେ, ଅର୍ଗଳି ପାଖରେ ତମେ ଛିଡ଼ା ନହେଲେ ତମ ଭଉଣୀକୁ ଡର ଲାଗିବନି। ଚାଲ ଭାଇ, ମୋ ବଳି ପଡ଼ିବା ବେଳ ପରା ହେଇଗଲାଣି।
କହୁଛି ଏ ବାହାଘର ହେଇପାରିବନି, ମୁଁ ପଛା ବେକରେ ପଥର ବାନ୍ଧି ନଈକୁ ଡେଇ ପଡ଼ିବି, ହେଲେ ଏପରି ଗୋଟେ ଘୋଡ଼ା ମଧ୍ୟକୁ ମୁଁ କେବେ ବି ବାହା ହେବି। ମା ମା ମା, ତମେ ତ ଘର କୋଣରେ ବସିବା କଥା, ତମେ କାଇଁ ମଜା କରୁଥିଲ? ତମର ବଡ ଭାଇ ଅଛି, ସେ ତାର ବୁଝାସୁଝାରେ କାମ କରିବନି କଣ? ଅକ୍ଷ କହୁନୁ, ମୁଁ କହୁଛି ଏ ବାହାଘର ହବ। ସବୁ କଥା ଦେଖି ସାରିଲା ପରେ, ସବୁ କଥା ଜାଣି ସାରିଲା ପରେ କେମିତି ତମେ ଏ କଥା ଚିନ୍ତା କରିପାରୁଛ? କୋଉ ଭାଇ କଣ ଭଉଣୀର ବାହାଘର ଏମିତି ଗୋଟେ ଘୋଡ଼ା ମଦୁଆ ସାଙ୍ଗରେ କରିପାରେ? ନା ପାରେ ନା, ମୁଁ ବି ପାରିନଥାନ୍ତି। ହେଲେ ସିରିଆ ଡ୍ରାଇଭର କଥା ଶୁଣି ସାରିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଇଛି। ଆଜି ତୋର ବାହାଘର ନହେଲେ ହୁଏତ କେତେବେଳେ ତା ସାଙ୍ଗରେ ତୁ ପଳେଇଯିବୁ। ତମେ କୁହ, କୋଉ ଗୁଳିରେ ସେ ଡ୍ରାଇଭର ଅପେକ୍ଷା ଏ ମଦୁଆଟା ତମ ଆଖି ଆଗରେ ଦାମୀ ମଣିଷ? ଗୋଟେ ଡ୍ରାଇଭରକୁ ବାହା ହେଇଥିଲେ ତମର ମାନ ସମାନ ଚାଲି ଯାଇଥାନ୍ତା, ହେଲେ ଏଭଳି ଗୋଟେ ଘୋଡ଼ା ମଦୁଆକୁ ବାହା ହେଲେ ଏ ତମ ମାନ ସମାନ ଏତେ ବଢ଼ିଯିବ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଏଇ ରଜ ସାଙ୍ଗରେ ତୋର ବାହାଘର ହବ। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲେ ମର୍ଡର କରିଦେ, ବୋତଲ ଭାଙ୍ଗି ତ ପେଟରେ ପୁରେଇ ଦେବେ। ମୋ ସ୍ତ୍ରୀ ଭାଇ, ମୋ ସ୍ତ୍ରୀ, ତୋ ସ୍ତ୍ରୀ ସେ ହେଇନି ହେଇନି ହବାକୁ ଆଉ କେତେ ସମୟ ବାକି ଅଛି? କଣ ଝିଅଟା ଆଗ ରାଜି ହଉ। ଠିକ ଠିକ କହିଛ ମାମୁ, ସେ ଝିଅ ମତେ ବାହାବାକୁ ରାଜି ନ ହେଇପାରେ, ମୁଁ ବେଶ ସମୟ ୱେଟ କହିପାରିବିନି। ତମ ଭଉଣୀ ପଚାର, ସେ ମତେ ବା ହବ କି ନାହିଁ। ମୁଁ ବେଦପୁର ଯାଉଛି, ଏ ଖବରଟା ମାମୁଙ୍କ ହାତରେ ମୋ ପାଖକୁ ପଠେଇଦେବ। ଅଖାଇ ହଁ କହିଲେ ବେଦପୁରରେ ବସିବି, ନା କହିଲେ ସିଧା ବେଦପୁର ଉଠି ମଦ କାଉଣ୍ଟରରୁ ଚାଲି ୱେଟ କରିପାରେ। ତୁ ଗଲୁ ବେଳା, ବେଦି ଉପରକୁ ଚାଲ, ତତେ ଅଳ୍ପ ଯିବାକୁ ହବ। ଦାଦା ତମେ ବ୍ରାହ୍ମଣ ବାରିକ ବେଦି ପାଖକୁ ଡାକ, ମୁଁ ତାକୁ ସାଙ୍ଗରେ ନେଇଯିବି। ଅକ୍ଷୟ ତୁ ତ ଭଉଣୀଟେ ବୁଝାସୁଝା କରୁଥା, କାହିଁକିନା ଇଏ ବାହାଘର ବୋଲି ଶୁଭ ଦିନରେ ଏମିତି ଜବରଦସ୍ତ ଏଟା ଠିକ ନୁହେଁ। ଠିକ ଅଛି, ମୁଁ ଯାଇ ଦେଖେ ସେ ବେଦିକି ଗଲା କି କୋଉଠି ପଇଲା। ହଉ ଦାଦା।